ନ୍ୟୁଜ୍ ନମ୍ବର 1। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୁବନେଶ୍ୱର ମହାନଗର ନିଗମ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୋଗଦେବେ ବିଦ୍ୟୁତ୍ ବିଭାଗ, ଅଗ୍ନିଶମ ବିଭାଗ, ଜଳ ବିଭାଗ ସମେତ ବିଏମ୍ସି ଉଚ୍ଚତମ ପଦାଧିକାରୀ। ଏନେଇ ବିଏମ୍ସି ସମସ୍ତ ଟିମ୍ ପ୍ରସ୍ତୁତି ଜାରି କରିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଅଛନ୍ତି ସମସ୍ତ ଅଫିସର। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ବୋଲି ମେୟର କହିଛନ୍ତି। 6 ତାରିଖ ଦିନ ଘୂର୍ଣ୍ଣ ବଳୟ ସୃଷ୍ଟି ହୋଇଥିବା 24 ଘଣ୍ଟା ପରେ ଲଘୁଚାପ ରୂପ ନେବ। ପାଣିପାଗ ବିଭାଗ ପରେ ଆକଳନ କରିଛି ଭୟଙ୍କର ବାତ୍ୟା। ଲଘୁଚାପ ବାତ୍ୟା ରୂପ ନେଇ ଭାରତୀୟ ପାଣିପାଗ ବିଭାଗର ସ୍ପଷ୍ଟ କରାନାହିଁ। ଲଘୁଚାପ ଅବପାତ ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି। ହେଲେ ଅଧିକତ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ, ଓଡ଼ିଶା ମୁହଁ ହୋଇ ବ୍ୟାପକ କ୍ଷତି କରିଥାଏ। ଗ୍ରୀଷ୍ମକାଳୀନ ବାତ୍ୟା ହୋଇଥିବାରୁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରାଯାଇଛି ରାଜ୍ୟ ସରକାର। ନମ୍ବର 2। 7 ଯାଏଁ ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ଓ ପବନର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ 1-2ଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ 30ରୁ 40 କିମି ରହିବ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୁବର୍ଣ୍ଣପୁର, କଳାହାଣ୍ଡି, ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବଜ୍ରପାତ ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ କୌଣସି ପ୍ରକାର ଅଘଟଣ ମୁକାବିଲା କରିବାକୁ ଜିଲ୍ଲା ପ୍ରଶାସନ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସୁରକ୍ଷିତ ଜାଗାରେ ଆଶ୍ରୟ ନେବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 3। ଓଡ଼ିଶାକୁ ଘାରିଛି ବାତ୍ୟାର ଭୟ। ଏଥିପାଇଁ ରାଜ୍ୟ ସରକାର ବାତ୍ୟା ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତି ବୈଠକ ଡକାଇଥିଲେ। ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ଏମ୍ଡି ପ୍ରେସିଡେଣ୍ଟ ଆଇଏମ୍ଡିଜି ସୂଚନା ଦେଇ କହିଛନ୍ତି, ଆସନ୍ତା 9 ତାରିଖ ପାଖାପାଖି ସୃଷ୍ଟି ହୋଇପାରେ ବାତ୍ୟା। ପୂର୍ବ ଆକଳନ ଅନୁସାରେ 6 ତାରିଖ ପାଖାପାଖି ଘୂର୍ଣ୍ଣି ବଳୟ ସୃଷ୍ଟି ହେବ। 6 ତାରିଖ ସୃଷ୍ଟି ହୋଇଥିବା ଘୂର୍ଣ୍ଣି ବଳୟ 7 ତାରିଖରେ ଲଘୁଚାପ ରୂପ ନେବ। ଏହା ଘନୀଭୂତ ହୋଇ 8 ତାରିଖରେ ଅବପାତର ରୂପ ନେବ। ଅବପାତ ରୂପ ନେଇ କ୍ରମେ ଏହା ଦିଗ ପରିବର୍ତ୍ତନ କରିବ। ଏହା 9 ତାରିଖ ସୁଦ୍ଧା ଘନୀଭୂତ ହୋଇ ବାତ୍ୟା ରୂପ ନେବ ବୋଲି ପ୍ରେସମିଟ୍ରେ କୁହାଯାଇଛି। ତେବେ ବାତ୍ୟାର ଗତିପଥ, ତୀବ୍ରତା ସ୍ପଷ୍ଟ ହୋଇନାହିଁ। ବାତ୍ୟା କୁଆଡ଼େ ଯିବ ତାହା ବି ସ୍ପଷ୍ଟ ହୋଇନାହିଁ। 7 ତାରିଖ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଏନେଇ ସ୍ପଷ୍ଟତା ଆସିବ ବୋଲି ଡିଜି ସୂଚନା ଦେଇଛନ୍ତି। ତେବେ 7 ତାରିଖରେ ସମୁଦ୍ର ଅଶାନ୍ତି ରହିବ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନଙ୍କୁ 7 ସୁଦ୍ଧା ଚାଲି ଆସିବାକୁ ପରାମର୍ଶ ଦିଆଯିବ। ବର୍ତ୍ତମାନ ଓଡ଼ିଶା ପାଇଁ କିଛି ସତର୍କ ସୂଚନା ନାହିଁ ବୋଲି କହିଛନ୍ତି ଡିଜି। ବାତ୍ୟାଟିକୁ କୁଆଡ଼େ ଯିବ ତାହାକୁ ତୀବ୍ରତା ପର୍ଯ୍ୟନ୍ତ ଆକଳନ ହୋଇନାହିଁ। 7 ତାରିଖ ଲଘୁଚାପ ସୃଷ୍ଟି ହେଲା ପରେ ଏନେଇ ସ୍ପଷ୍ଟ ଆସିବ। ଓଡ଼ିଶା ଉପକୂଳ ପାଇଁ ବର୍ଷା ଓ ପବନର ସୂଚନା ଜାରି କରାଯାଇଛି।